ବର୍ତ୍ତମାନ ଆମେ ପାହାଡ଼ ଚଢ଼ୁଛୁ, ପାହାଡ଼ ଚଢ଼ୁଛୁ। ବହୁତ ପୂର୍ବ ମନ୍ଦିରଟା ଆସିକି ବହୁତ ଆମକୁ ଖୁସି ଲାଗୁଛି। ସରକାରଙ୍କ ପାଇଁ କିଛି କରିବା କଥା, ଟୁରିଜିମ୍ ସ୍ପଟ୍ ହବାର ଏଇଟା ପୁରା ଦାବେଦାର ନିହାତି ହେବା କଥା। ବର୍ତ୍ତମାନ ପାହାଡ଼ ଚଢ଼ି କ୍ଲିପ୍ ଟପ୍ରେ ଏବେ ଭ୍ୟୁଟା ଦେଖନ୍ତୁ। ଏ ହେଉଛି ଆପଣଙ୍କର ମଧୁପୁର ଗଡ଼। ଏ ଆସୁଛି ଆପଣଙ୍କର ଚଣ୍ଡିଖୋଲରୁ ସିଧା ଡୁବୁରୀ ଆଡ଼କୁ ଆସିଲା ବେଳେ ବରଦା ଛକରୁ ଆପଣଙ୍କୁ ରାଇଟ୍ ନେବେ, ସେଠୁ 3 କିଲୋମିଟର ପରେ ମଧୁପୁର ଗଡ଼।